ଏ ବର୍ଷ କମିବ ଆର ବର୍ଷ ବଢ଼ିବ। କରୋନା ପ୍ରଭାବରେ ତଳମୁହା ଦେଶର ଅର୍ଥନୀତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ଅନୁସାରେ ଚଳିତ ବର୍ଷ ଭାରତ ଅଭିବୃଦ୍ଧି ବେଶ କମିବ, କିନ୍ତୁ 2021ରେ ଚିତ୍ର ସମ୍ପୂର୍ଣ୍ଣ ଓଲଟିଯିବ। ଆସନ୍ତା ଆର୍ଥିକ ବର୍ଷରେ ଅର୍ଥନୀତିରେ ଏକ ବଡ଼ ଧରଣର ସୁଧାର ଆସିବ ବୋଲି କୁହାଯାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଅନୁସାରେ କରୋନା ଭୂତାଣୁ ପ୍ରଭାବରେ ଭାରତୀୟ ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚଳିତ ଆର୍ଥିକ ବର୍ଷ ଦେଶର ଅଭିବୃଦ୍ଧି ହାର 10.3% କମିବ ବୋଲି IMF କହିଛି, କିନ୍ତୁ ଆସନ୍ତା ଆର୍ଥିକ ବର୍ଷରେ 39 ଲକ୍ଷ ଆଗକୁ ବଢ଼ିବା ପାଇଁ ଉଦ୍ୟତ ହେବ ଅର୍ଥନୀତି। 2021ରେ ଭାରତର GDP 8.8 ପର୍ଯ୍ୟନ୍ତ ପହଞ୍ଚିବ। IMF ଏହାର ସଦ୍ୟ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ରିପୋର୍ଟରେ ଦର୍ଶାଯାଇଛି ଯେ କୋଭିଡ୍ ଲକ୍ଡାଉନ୍ ଝଟକା ଯୋଗୁଁ ଭାରତ ଏହାର ଦ୍ରୁତତମ ବିକାଶଶୀଳ ଅର୍ଥନୀତି ମାନ୍ୟତା ହରାଇ ବସିଥିଲା, କିନ୍ତୁ ସେହି ମାନ୍ୟତା 2021ରେ ପୁଣି ଫେରିପାଇବ। ଏହି ଅଭିବୃଦ୍ଧି ଚୀନ୍ର ଅଭିବୃଦ୍ଧିକୁ ମଧ୍ୟ ଟପିଯିବ ବୋଲି ଆକଳନ କରିଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏହି ଆନ୍ତର୍ଜାତୀୟ ସଂସ୍ଥା ଅନୁସାରେ ଆସନ୍ତା ବର୍ଷ ଚୀନ୍ର ଅଭିବୃଦ୍ଧି 8.2 ମଧ୍ୟରେ ସୀମିତ ରହିବ। ଗତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 4.2% ରହିଥିଲା। ତେବେ 2019-20 ଆର୍ଥିକ ବର୍ଷରେ ଭାରତର GDP ଅଭିବୃଦ୍ଧି 4.2% ଥିଲା, ଯାହାକି 11 ବର୍ଷରେ ସର୍ବନିମ୍ନ ସ୍ତର ଥିଲା। 2018-19ରେ ଅଭିବୃଦ୍ଧି 6.1% ରହିଥିଲା। କରୋନା ମହାମାରୀର ମୁକାବିଲା ପାଇଁ 2020 ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକ୍ଡାଉନ୍ ଆରମ୍ଭ କରାଯାଇଥିଲା। ଏହାର ପ୍ରଭାବ ସାଙ୍ଗେ ସାଙ୍ଗେ ବଜାର ଉପରେ ପଡ଼ିଥିଲା। 2019-20 ଆର୍ଥିକ ବର୍ଷର ଶେଷ 3 ମାସ ଜାନୁଆରୀରୁ ମାର୍ଚ୍ଚରେ GDP 3.1% ଖସି ଆସିଥିଲା। ବିଗତ 3 ମାସ ମଧ୍ୟରେ ଏହା ସର୍ବନିମ୍ନ ରହିଥିଲା, କିନ୍ତୁ 2019-20 ଅଭିବୃଦ୍ଧି 2.2% ହେବା ନାହିଁ ଅଧିକାଂଶ ଅର୍ଥନୀତିଜ୍ଞ ଯେଉଁ ଆକଳନ କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଥିଲା। ତେବେ କୋଭିଡ୍ ଲକ୍ଡାଉନ୍ ପ୍ରଭାବରୁ 2020-21 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି 23.9% ହ୍ରାସ ଘଟିଥିଲା। ଅପରପକ୍ଷରେ ଏ ବର୍ଷ ବିଶ୍ୱ ଅର୍ଥନୀତି 4.4% କମିବ ଏବଂ ଆସନ୍ତା ବର୍ଷ 5.2% ବଢ଼ିବ ବୋଲି IMF ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।